ଜୟ ଶ୍ରୀରାମ ମିତ୍ର। ଭଗବାନ ଶ୍ରୀ ହନୁମନ୍ତ ଏହିପରି ଏକ ଦେବତା, ଭଗବାନଙ୍କୁ ଯେଉଁ ଭକ୍ତ ସ୍ମରଣ କରିଥାଏ, ତାହାର ସଙ୍କଟ ଦୂର ହୋଇଥାଏ। ତେବେ ଆମ ସନାତନ ଧର୍ମରେ 33 କୋଟି ଦେବତା ରହିଛନ୍ତି। ସେଥିମଧ୍ୟରୁ ଭଗବାନ ଶ୍ରୀ ହନୁମାନ ଅନ୍ୟତମ। ଭଗବାନ ଶ୍ରୀ ହନୁମାନଙ୍କୁ ଯେଉଁ ଭକ୍ତ ହୃଦୟର ସହ ପୂଜା କରିଥାଏ, ତାହାର ଦୁଃଖ କଷ୍ଟ ତଥା ସଙ୍କଟ ଆସେ ନାହିଁ ଓ ସେଥିମଧ୍ୟରୁ ଭଗବାନ ଶ୍ରୀ ଶନିଦେବଙ୍କର ମଧ୍ୟ କୃପା ମିଳିଥାଏ। ନମସ୍କାର ମିତ୍ର, ଆପଣ ସମସ୍ତଙ୍କୁ ମା ଭୈରବୀ ଭିଲେଜ ଚ୍ୟାନେଲରେ ମୁଁ ହେମନ୍ତ ସ୍ୱାଗତ ଜଣାଉଛି। ପ୍ରଭୁ ହନୁମାନଙ୍କର ଭକ୍ତମାନେ, ଆପଣ ଯଦି ପ୍ରଭୁ ଶ୍ରୀ ହନୁମାନଙ୍କୁ ଭକ୍ତି କରୁଥିବେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଆମ ଲକ୍ଷ୍ୟ ହେଲା ଜନ ଜନ ପାଖରେ ଭଗବାନ ଶ୍ରୀ ହନୁମାନଙ୍କର ଏହି ଭିଡ଼ିଓ ପହଞ୍ଚୁ, ଯାହାଦ୍ୱାରା ପ୍ରତ୍ୟେକ ଲୋକ ଭଗବାନ ଶ୍ରୀ ହନୁମାନଙ୍କର ଏହି ଉପାୟ କରି ତାଙ୍କ ଜୀବନ ସୁଖମୟରେ ବିତୁ। ବନ୍ଧୁଗଣ, ଭଗବାନ ଶ୍ରୀ ହନୁମାନଙ୍କୁ କେଉଁ କାର୍ଯ୍ୟ କରିବା ଦ୍ୱାରା ଅତ୍ୟନ୍ତ ପ୍ରସନ୍ନ କରିହୁଏ? ନମ୍ବର 1, ଭଗବାନ ଶ୍ରୀ ହନୁମାନଙ୍କୁ ମଙ୍ଗଳବାର ଦିନ ପ୍ରାତଃ ସ୍ୱଚ୍ଛ ହୋଇ ଭଗବାନ ଶ୍ରୀ ହନୁମାନଙ୍କ ମନ୍ଦିର ସମ୍ମୁଖରେ ଯାଇ ଏହି ଉପାୟଟି କରିଦିଅନ୍ତୁ। ଏହି ଉପାୟଟି ହେଲା, ଭଗବାନ ଶ୍ରୀ ହନୁମାନଙ୍କୁ ଭକ୍ତିର ସହ ପୂଜା କରିବା ଦ୍ୱାରା ଭଗବାନ ଶ୍ରୀ ହନୁମନ୍ତ ଅତ୍ୟନ୍ତ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। କାରଣ ଭଗବାନ ଶ୍ରୀ ହନୁମାନଙ୍କ ମନ୍ଦିରରେ ଭଗବାନ ଶ୍ରୀ ହନୁମାନଙ୍କୁ ପୂଜା କରିବା ଦ୍ୱାରା ଭଗବାନ ଶ୍ରୀ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର କୃପା ମିଳିଥାଏ। ତେବେ ମଙ୍ଗଳବାର ଦିନ ଭଗବାନ ଶ୍ରୀ ହନୁମାନଙ୍କୁ ଦର୍ଶନ କରିବା ଅତ୍ୟନ୍ତ ଆବଶ୍ୟକ। ଯେକୌଣସି ସଙ୍କଟ ଥିଲେ ମଧ୍ୟ ଆପଣଙ୍କ ଶରୀରରେ କିମ୍ବା ଆପଣଙ୍କ ପରିବାରରେ ତାହା ଦୂର ହୋଇଯାଇଥାଏ। ନମ୍ବର 2, ଭଗବାନ ଶ୍ରୀ ହନୁମାନଙ୍କୁ ଶ୍ରୀ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ନାମ ଅତ୍ୟନ୍ତ ସୁଖଦାୟୀ ଅଟେ। ତେବେ ଭଗବାନ ଶ୍ରୀ ହନୁମାନଙ୍କ ସମ୍ମୁଖରେ ବା ଭଗବାନ ଶ୍ରୀ ହନୁମାନଙ୍କ ମନ୍ଦିର ସମ୍ମୁଖରେ ବସି ଯଦି ଆପଣ ଏହି କାର୍ଯ୍ୟଟି କରୁଛନ୍ତି, ତେବେ ଭଗବାନ ଶ୍ରୀ ରାମଦୂତଙ୍କର ବିଶେଷ କୃପା ମିଳିଥାଏ। ଆପଣ ଯଦି ଭଗବାନ ଶ୍ରୀ ହନୁମାନଙ୍କ ମନ୍ଦିରକୁ ଯାଇପାରୁନାହାନ୍ତି, ତେବେ ଆପଣଙ୍କ ଘରର ଥିବା ମନ୍ଦିରରେ ବସି ଭଗବାନ ଶ୍ରୀ ହନୁମାନଙ୍କ ସମ୍ମୁଖରେ ଘିଅର ଦୀପ ଲଗାଇ ସକାଳ ବା ସନ୍ଧ୍ୟା ସମୟରେ ଭଗବାନ ଶ୍ରୀ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ନାମ ଜପନ୍ତୁ। ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର 108 ଥର ପ୍ରତ୍ୟେକ ଦିନ ନାମ ଜପିବା ଦ୍ୱାରା ପବନ ସୁତ ଅଞ୍ଜନୀ ପୁତ୍ର ବଜ୍ର ଅଙ୍ଗ ଭଗବାନ ଶ୍ରୀ ହନୁମାନଙ୍କର ବିଶେଷ କୃପା ମିଳିଥାଏ। ରାମାୟଣରେ ଲେଖାଯାଇଅଛି ଯେ ଭଗବାନ ଶ୍ରୀ ପୁରୁଷୋତ୍ତମ ଭଗବାନ ଶ୍ରୀ ସୀତାରାମଙ୍କର ନାମ ଜପିବା ଦ୍ୱାରା ଭଗବାନ ଶ୍ରୀ ହନୁମାନଙ୍କର କୃପା ମିଳିଥାଏ। ଯଦି ଆପଣ ଭଗବାନ ଶ୍ରୀ ହନୁମାନଙ୍କୁ ନାମ ଆପଣଙ୍କ ଘରେ ଜପ କରୁଛନ୍ତି, ତେବେ ଭଗବାନ ଶ୍ରୀ ହନୁମାନ ଆପଣଙ୍କ ଘରେ କୃପା ଦୃଷ୍ଟି କରିଥାନ୍ତି ଓ ଆପଣଙ୍କ ଭଗବାନ ଶ୍ରୀ ହନୁମାନଙ୍କୁ ସଙ୍କଟ ମୋଚନ କୁହାଯାଇଥାଏ। କାରଣ ଭଗବାନ ଶ୍ରୀ ପୁରୁଷୋତ୍ତମଙ୍କର ଭ୍ରାତା ଲକ୍ଷ୍ମଣ ଭଗବାନଙ୍କୁ ଯେବେ ଶକ୍ତି ଲାଗିଥିଲା, ଶକ୍ତିଭେଦ ହୋଇଥିଲା, ସେହି ସମୟରେ ଅଞ୍ଜନୀ ପୁତ୍ର ହିମାଳୟରୁ ଗନ୍ଧମାର୍ଦ୍ଦନ ପର୍ବତ ଆଣି ଭଗବାନ ଶ୍ରୀ ଲକ୍ଷ୍ମଣଙ୍କର ଜୀବନ ବଞ୍ଚାଇଥିଲେ। ସେହି ସମୟଠାରୁ ଭଗବାନ ଶ୍ରୀ ହନୁମାନଙ୍କ ସଙ୍କଟ ମୋଚନ ନାମରେ ପ୍ରତ୍ୟେକ ଭକ୍ତ ତଥା ଶ୍ରଦ୍ଧାଳୁମାନେ ଜାଣିଥାନ୍ତି। ତେବେ ଆପଣ ଯଦି ଭଗବାନ ଶ୍ରୀ ହନୁମାନଙ୍କୁ ମଙ୍ଗଳବାର କିମ୍ବା ଶନିବାର ଦିନ ଭଗବାନ ଶ୍ରୀ ହନୁମାନଙ୍କ ମନ୍ଦିରକୁ ଯାଇ ସାତଟି କିମ୍ବା 52ଟି ପାନପତ୍ରରେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ନାମ ଲେଖି ଭଗବାନ ଶ୍ରୀ ହନୁମାନଙ୍କ ଗଳାରେ ତାହାକୁ ଅର୍ପଣ କରୁଛନ୍ତି, ତେବେ ଭଗବାନ ଶ୍ରୀ ହନୁମାନଙ୍କର ବିଶେଷ କୃପା ମିଳିଥାଏ ଓ ଆପଣଙ୍କ ଶରୀର ତଥା ମାନସିକ ବା କିମ୍ବା ଆପଣଙ୍କ ପରିବାରରେ କୌଣସି କଷ୍ଟ ବା ଦୁଃଖ ହୋଇଥାଏ, ତାହା ଅତ୍ୟନ୍ତ ଶୀଘ୍ର ଦୂର କରିଥାନ୍ତି ଭଗବାନ ଶ୍ରୀ ପବନପୁତ୍ର। ଭଗବାନ ଶ୍ରୀ ରାମଦୂତ ପବନପୁତ୍ରଙ୍କୁ ଏହିପରି ତିନୋଟି କାର୍ଯ୍ୟ କରିବା ଦ୍ୱାରା ଅତ୍ୟନ୍ତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଭଗବାନ ସଙ୍କଟମୋଚନଙ୍କର ଜୟ ହୋ। ମିତ୍ର, ଆପଣ ଯଦି ଆମ ଭିଡ଼ିଓଟି ଆପଣଙ୍କୁ କିଛି ବି ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତଳେ କମେଣ୍ଟରେ ଜୟ ବଜରଙ୍ଗ ବଲି ଲେଖିଦିଅନ୍ତୁ। ଜୟ ଶ୍ରୀରାମ, ଜୟ ହନୁମାନ, ଜୟ।